ଏଇଟା ଜରି ଖାଇ ଦେସି ବୋଲିକରି ସେଟାକେ ଦିଆ ହେଇଛେ ଆରୁ ଏବଂ କରୋନାରୁ ବି ସେଥି ପାଇଁ ବି ଦିଆ ହେଇଛି। ଛେଲି ଅଛି 10 ପଟ। ହଁ ଛେଲି ମେଳା ମିଶିକରି ଛେଲି ମେଲ ଛା ମେଲ ହଁ ଜଙ୍ଗଲ କେ ନେସ ହଁ କରୋନା ବି ନେଇ ହେବା ବୋଲିକରି ଆମେ ସେଟା ବାନ୍ଧିଛୁ। ଏଇଟା ହେଲା ନା ବର୍ଷେ ହେଇଗଲା ନା ଲକଡାଉନ ଚଲଲା ଦିନ ଠାନୁ। ହଁ ହଁ ଚରି ସାରିଲେ ଖୋଲିଦେବୁ ଘରକେ ଆଣି ସାରିଲେ ଫେର ଖୋଲି ଦିଆ ଆର ଅଲଗା ଅଲଗା ବନ୍ଧା ହେସି ଘରୁ ନେଲା ବେଲକେ ଫେର ବାନ୍ଧି ଦିଆ ହେସି। ମାସ୍କ ବଦଲା ହେସି ଲୋକମାନେ ବି ସଚେତନ ହେବାର କଥା। ହଁ ଲୋକମାନେ ବି ସଚେତନ ହେବାର କଥା।